Leave the stomach, the spirit of Satan. Put a mic in the mouth. Come on. What's up, more? What's up, more? Huh? Who? Jesus' name. Come on. You are free. Say, you are free. Rise up. Rise up. You are free. You can walk. Rise up. Rise up. Leave that thing. Walk. What are you doing to her? Huh? I can't hear you. What are you doing to her life? Huh? Amen. Hallelujah. Watch there. Watch there. Amen. Watch there. Glory to Jesus. Can you stand up and appreciate God for his life? Hallelujah. Watch God. Glory to Jesus. All right, listen. There is no way when you are using this, you can do this. No. Who came with them? It's you, Mama. What was happening? Can he do like this? No, dear No. Lord. Monday he went to work. When working at the work, he said his spinal cord come push. Yes. And feeling pain, and he can't walk straight. You could not walk. Hey, he cannot Now walk. you can see he's running. Hey, it's a miracle. Thank you, Lord. Oh, God is wonderful. He's wonderful. Amen. What happened to you? Twisted. Okay. Show me how you walk. So you can't put this leg down. I can put it down, but I cannot stand. So you feel pain? Yes. You know her? It's your daughter? Yeah. So you can't walk with this leg. You will walk today. You walk like this. Stop there. Come on, you demon. Ouch! Ouch! You demon. Ouch! Come on. Ouch! You lift this leg. Lift the leg. Lift the leg in the name of Jesus. Ouch! Come on. I touch this leg. I touch the leg. I stretch the leg. And I stop this pain now. In Jesus' name. He's free, this man. You are free. Brother, rise up, you will walk. You will walk without crutches. Rise up. Hallelujah. Where are the crutches? There are two. Where is another one? Where are the ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଦୁନିଆରେ ପ୍ରଭୁଙ୍କର ସେବା କାର୍ଯ୍ୟ ଅଦ୍ଭୁତ ପ୍ରକାର ଚାଲିଛି। ଏମିତି ପ୍ରକାର ସେବା କାର୍ଯ୍ୟ ଯାହାକି ଆପଣ କେବେ ଜୀବନରେ ବି ଦେଖିନଥିବେ। ଏମିତିକା ସେବା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ପ୍ରିୟ ବନ୍ଧୁଗଣ, ଆପଣ ତ ବର୍ତ୍ତମାନ ଭିଡ଼ିଓରେ ଅଲରେଡି ଆପଣ ଦେଖିସାରିଛନ୍ତି ଯେ ବର୍ତ୍ତମାନ କେମିତି ପ୍ରଭୁଙ୍କର ସେବା କାର୍ଯ୍ୟ ଚାଲିଛି। ତେବେ କାହାକୁ ବିଚାର କରିବା କିମ୍ବା କାହାର ବିଚାର କରିବା ଆମର କୌଣସି ଅଧିକାର ନାହିଁ, କିନ୍ତୁ ଆମେମାନେ ପ୍ରଭୁଙ୍କର ବାକ୍ୟ କ'ଣ କହୁଛି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମକୁ ଚାଲିବାର ଅଛି। ତେବେ ଆଜିର ବିଷୟବସ୍ତୁ
ଆଜିର ବିଷୟବସ୍ତୁ ଅନୁସାରେ ମୁଁ 3ଟି ପଦକୁ ମୁଁ କହିବି, ଆପଣଙ୍କ ସାମ୍ନାରେ ମୁଁ ପଢ଼ିକି ମୁଁ ଶୁଣେଇବି। ଆଉ ଏଇଟା ମଧ୍ୟ ଆମର ଜଣାଶୁଣା ପଦ, ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ତେବେ ୟାକୁ ମୁଁ ଆଉ ଥରେ କାହିଁକି ରିପିଟ୍ କରୁଅଛି, କାରଣ ବାକ୍ୟରେ ଏପରି ମଧ୍ୟ ଲେଖା ଅଛି କି ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ମାଥ୍ୟୁ ତାର 7 ପର୍ବର 21 ପଦରୁ 23 ପଦ, ମୁଁ ଗତ ଥର ଭିଡ଼ିଓରେ ମୁଁ କହୁଥିଲି ଆପଣମାନଙ୍କୁ ଏ ବିଷୟରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିବେ ସେ କେଉଁମାନଙ୍କର ବିଚାର କରିବେ। ଯେତେବେଳେ ଜଗତକୁ ଆସିବେ, ଯେତେବେଳେ ସମଗ୍ର ଜାତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ଛିଡ଼ା ହେବେ, ସେତେବେଳେ କ'ଣ କ'ଣ ସବୁ ଘଟିବ, ତେବେ ତାହାକୁ ଆମେମାନେ ଆଲୋକପାତ କରିବା ଆଜିର ବାକ୍ୟ ଅନୁସାରେ। ମାଥ୍ୟୁ 7 ପର୍ବ 21, 22 ଏବଂ 23। ଏଠି ଏମିତି ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। 22 ପଦ, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ, ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ, ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ। 23 ପଦ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମଚାରୀମାନେ ମୋ ପାଖରୁ ଦୂର ହୁଅ। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତ ଭବିଷ୍ୟତ ବକ୍ତା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସମସ୍ତ ଚମତ୍କାର କରୁଥିବା ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ସମସ୍ତ ଭାବବାଣୀ କହୁଥିବା ବ୍ୟକ୍ତିମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେତେ ସବୁ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ଅଧିକାଂଶ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଅଛି। କ'ଣ? ଅମୁକ ବ୍ୟକ୍ତି, ଅମୁକ ପାଷ୍ଟର ବଡ଼ ବଡ଼ ଚମତ୍କାର କରୁଛନ୍ତି, ସେ ନିଶ୍ଚୟ ଈଶ୍ୱରଙ୍କ ଠାରୁ ଆଗତ, ସେ ନିଶ୍ଚୟ ସ୍ୱର୍ଗକୁ ଯିବେ। ମୁଁ ଦେଖିଲି ପରା ଅମୁକ ଭବିଷ୍ୟତ ବକ୍ତା ମାନେ ଭବିଷ୍ୟତବାଣୀ କରୁଛନ୍ତି ଯେ ପୁରା ଡିକ୍ଟ, ପୁରା ଏକ୍ଜାକ୍ଟ, ପୁରା ଆକ୍ୟୁରେଟ୍ ଭବିଷ୍ୟତବାଣୀ କରୁଛନ୍ତି, ସେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବେ। ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ଭୁଲ ଧାରଣା। କାରଣ ଭବିଷ୍ୟତ ବକ୍ତା ଯେଉଁମାନେ ଭବିଷ୍ୟତବାଣୀ ପ୍ରଚାର କରନ୍ତି ସେମାନେ ସ୍ୱର୍ଗ ଯିବେ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ମୁଁ ସମସ୍ତଙ୍କ ବିଷୟ କହୁନାହିଁ, ଏପରି କିଛି ଭବିଷ୍ୟତ ବକ୍ତା ଅଛନ୍ତି ଯେଉଁମାନେ କି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ପ୍ରାୟ ଖୁବ୍ କମ୍ ଅଛନ୍ତି। କିନ୍ତୁ ଆଜିକାଲି ତ ପ୍ରାୟ ଭବିଷ୍ୟତ ବକ୍ତା ମାନଙ୍କୁ ଆପଣ ଦେଖିବେ, ଆପଣଙ୍କୁ ପୁରା ନିଜକୁ ଆଶ୍ଚର୍ଯ୍ୟ ଲାଗିବ, ଆଉ ଆପଣଙ୍କୁ ଏମିତି ଲାଗିବ ଯେ ମୁଁ ତ ଏଇଟା କେବେ ଦେଖିନଥିଲି, ବାଇବଲରେ ମୁଁ ଏ ବିଷୟରେ ମୁଁ ପଢ଼ିନଥିଲି। ତେବେ ଦେଖନ୍ତୁ ବନ୍ଧୁଗଣ, ବାଇବଲରେ ଯୋଉଟା ନାହିଁ, ପରମେଶ୍ୱରଙ୍କ ବାକ୍ୟ ଭିତରେ ଯୋଉଟା ନାହିଁ, ସେଇ ସମସ୍ତ ବିଷୟ ମାନେ କରିବେ ଭବିଷ୍ୟତ ବକ୍ତା ମାନେ। ଆଉ ଯେଉଁ ଭ୍ରାନ୍ତ ଶିକ୍ଷକ ମାନେ ବାହାରିବେ, ଭ୍ରାନ୍ତ ପ୍ରଚାରକ ମାନେ ବାହାରିବେ ଶେଷ କାଳରେ, ସେମାନଙ୍କ ବିଷୟରେ ଲେଖା ଅଛି ସେମାନେ କ'ଣ କରିବେ? ସେମାନେ ଶ୍ରୁତି ମଧୁର ବାକ୍ୟ ପ୍ରଚାର କରିବେ, ମାନେ ଯୋଉଟା କାନକୁ ଯୋଉଟା ମାନେ ସୁନ୍ଦର ଲାଗେ, ମାନେ ଆନନ୍ଦ ଲାଗେ ଶୁଣିବା ପାଇଁ, କେବଳ ଆଶୀର୍ବାଦର ବିଷୟ, ମାନେ ତୁମର ଧନ ବଢ଼ିଯିବ, ତୁମର ଏଇଟା ହେଇଯିବ, ସେଇଟା ହେଇଯିବ, ତୁମ ଉପରେ ଆଶୀର୍ବାଦ ବର୍ଷିବ, କିନ୍ତୁ ସେମାନେ ଦଣ୍ଡ ବିଷୟ ସେମାନେ ପ୍ରଚାର କରନ୍ତି ନାହିଁ। ଯଦି ଆମେ ପୁରାତନ ନିୟମର ଭବିଷ୍ୟତ ବକ୍ତା ମାନଙ୍କ ବିଷୟରେ ଦେଖିବା, ତାଙ୍କଠାରୁ ବର୍ତ୍ତମାନ ଭବିଷ୍ୟତ ବକ୍ତା ମାନେ ପୁରା ସମ୍ପୂର୍ଣ୍ଣ ଅଲଗା। କାରଣ ସେଇ କାଳର ଭବିଷ୍ୟତ ବକ୍ତା ମାନେ ସେମାନେ ଈଶ୍ୱରଙ୍କ ଠାରୁ ଯାହା ଶୁଣୁଥିଲେ, ଈଶ୍ୱର ଯାହା କହୁଥିଲେ କହିବା ପାଇଁ, କେବଳ ତାହା ହିଁ ସେମାନେ ପ୍ରଚାର କରୁଥିଲେ। ଆଉ ଯଦି କାହାକୁ ଦଣ୍ଡ ଦେବାର ଅଛି, ତେବେ ପରମେଶ୍ୱର ଭବିଷ୍ୟତ ବକ୍ତା ମାନଙ୍କୁ କହୁଥିଲେ, ତୁମେ ଯାଇକି ତାଙ୍କୁ କୁହ, ଅମୁକ ବ୍ୟକ୍ତିକୁ, ଅମୁକ ରାଜାକୁ ତୁମେ କୁହ ଯେ ତୁମ ପ୍ରତି ଏୟା ଘଟିବ, ଯଦି ତୁମେ ମନ ପରିବର୍ତ୍ତନ ନ କରିବ। ତେବେ ସେମାନେ ଯାଇକି ଚେତାବନୀ ବାକ୍ୟ ପ୍ରଚାର କରୁଥିଲେ, ଭବିଷ୍ୟତବାଣୀ କରୁଥିଲେ ଯେ ଅନନ୍ତର ସଦାପ୍ରଭୁ ଏୟା କହନ୍ତି, ଆପଣଙ୍କ ପ୍ରତି ଏୟା ଘଟିବ, ସେୟା ଘଟିବ। କିନ୍ତୁ ବର୍ତ୍ତମାନ ସେମିତି କିଛି ହଉନାହିଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ,
ମାନେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଡାକିଦେଲେ ଯେ ସେ ସ୍ୱର୍ଗକୁ ପଳାଇବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କିଏ ଯିବ? ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରିବ। ତେବେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କ'ଣ? ତାହାର ମଧ୍ୟ ଅନେକ ପଦପର ବାଇବେଲରେ ଅଛି। ଆପଣ ବାଇବେଲ ପଢ଼ନ୍ତୁ, ଧ୍ୟାନ କରନ୍ତୁ, ଆପଣ ବାଇବେଲ ଭିତରୁ ହିଁ ତାର ଉତ୍ତର ପାଇଯିବେ ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କ'ଣ। ଆଉ 22 ପଦ ଲେଖା ଅଛି, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ଏଟା କୋଉମାନେ? ଏମାନେ ହେଉଛନ୍ତି ଭବିଷ୍ୟତ ବକ୍ତା ମାନେ। ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଏଟା କୋଉମାନେ? ଏଟା ହଉଛି ଚମତ୍କାର କରିବା ଲୋକମାନେ। ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉତ୍ତର କ'ଣ ହେବ? 23 ଲେଖା ଅଛି, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣି ନାହିଁ। ହେ ଅଧର୍ମଚାରୀ ମାନେ ମୋ ପାଖରୁ ଦୂର ହୁଅ। ତେବେ ବର୍ତ୍ତମାନ ଯେଉଁମାନେ ଭଣ୍ଡ ଭବିଷ୍ୟତ ବକ୍ତା, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଶିକ୍ଷକ ମାନେ ବର୍ତ୍ତମାନ ଯେଉଁ ବୁଲୁଛନ୍ତି ଏ ଦୁନିଆରେ, ସେମାନେ ସମସ୍ତେ ଏହି ବାକ୍ୟ ଅନୁସାରେ ସମସ୍ତେ ହେଉଛନ୍ତି ଅଧର୍ମଚାରୀ। ଯୀଶୁ କହିବେ, ମୋ ପାଖରୁ ଦୂର ହୁଅ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ସାବଧାନ ରୁହନ୍ତୁ। ଭ୍ରାନ୍ତ ଶିକ୍ଷକ, ଭଣ୍ଡ ଭବିଷ୍ୟତ ବକ୍ତା, ଭଣ୍ଡ ଖ୍ରୀଷ୍ଟ, ଏମାନଙ୍କ ଠାରୁ ଆପଣ ସତର୍କ ରୁହନ୍ତୁ। ସତର୍କ କିପରି ରହିବେ? ଆପଣ ଯଦି ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବେ, ତେବେ ଆପଣ ସତର୍କ ରହିପାରିବେ। ସମସ୍ତଙ୍କୁ ନମସ୍କାର।